ମାମା ହଁ ବାପା ନା ଆଜି ଅଣ୍ଡା ଆଣିଛନ୍ତି କିଛି ଭଲ ଆଇଟମ ବନେଇ ଦବ ହଉ ମୁଁ ଅଣ୍ଡାରେ ଭଲ ଆଇଟମ୍ ବନେଇଦେବି ତୁ ଖାଇବୁ ଚାଲ ଭାବିବା ଗରୁ ପାଖରେ ଥିବି ଖୋଜିବା ଗରୁ ପହଞ୍ଚି ଯିବି ତତେ ଥରେ ପାଇଗଲେ କିଛି ଦିନ ବଞ୍ଚି ଯିବି ଶୋଇବା ଆଗରୁ ସ୍ୱପ୍ନରେ ଥିବି ଉଠିବା ଅଣ୍ଡା ଆମଲେଟ୍ ତରକାରୀ ଖାଇ କହିଲ କେମିତି ହେଇଛି बहुत टेस्ट है बहुत टेस्ट